କରୋନା ନିୟନ୍ତ୍ରଣ ପାଇଁ 6 ସୂତ୍ରୀ ପରାମର୍ଶ ଦେଲେ ନବୀନ ଅଧିକ ଶଯ୍ୟା ଅକ୍ସିଜେନ୍ ପ୍ରସ୍ତୁତ ରଖ ଏବେ ପ୍ରବାସୀ ଫେରିବେ ଜିଲ୍ଲାପାଳମାନେ ପ୍ରସ୍ତୁତ ରୁହନ୍ତୁ ସବୁଠୁ ଖରାପ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରୁହ କହିଲେ ନବୀନ ଭୁବନେଶ୍ୱର କଟକରେ ଧାର୍ମିକ ଅନୁଷ୍ଠାନ ବନ୍ଦ ବାତିଲ ହୋଇପାରେ ମାଟ୍ରିକ୍ ପରୀକ୍ଷା ନବୀନ ନିବାସ ନିକଟରେ ପହଞ୍ଚିଲେ ଛାତ୍ରଛାତ୍ରୀ ଲକ୍ଷ୍ମୀପ୍ରସାଦ ସରପଞ୍ଚ ପଦଚ୍ୟୁତ ସମସ୍ତ ୱାର୍ଡ ସଭ୍ୟ ଅନାସ୍ଥା ସପକ୍ଷରେ ଭୋଟ୍ ଦେଲେ ନାଏବ ସରପଞ୍ଚ ଦାୟିତ୍ୱ ନିର୍ବାହ କରିବେ ୟୁଜିସି ନେଟ୍ ପରୀକ୍ଷା ସ୍ଥଗିତ ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରାହୁଲ ଗାନ୍ଧୀଙ୍କୁ କରୋନା ଆଖି ବୁଝିଲେ ଆତ୍ମାହୁତି ଉଦ୍ୟମ କରିଥିବା ସମ୍ବଲପୁର ବିଶ୍ୱବିଦ୍ୟାଳୟର କର୍ମଚାରୀ ୟୁନିଟ୍ 3 ସ୍ଥିତ ଭାରତୀୟ ବିଦ୍ୟା ଭବନ ସିଲ୍ ବିଶ୍ୱରେ କରୋନା ଭାଇରସ୍ ଜନିତ ମୃତ୍ୟୁ 35.5 ଲକ୍ଷ ଟପିଲା 14.35 କୋଟି ଆକ୍ରାନ୍ତ